ଜିଲ୍ଲା ବାଙ୍କୀର ଅଧିଷ୍ଠାତ୍ରୀ ତଥା ଓଡ଼ିଶାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ଚର୍ଚିକା ପୀଠର ସେବାୟତମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ଏକ ପ୍ରତିନିଧି ଦଳ ବସ୍ ଯୋଗେ ଗସ୍ତ କରିଛନ୍ତି। ଓଡ଼ିଶାରେ ଥିବା ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଓଡ଼ଗାଁ ରଘୁନାଥ ମନ୍ଦିର ସମେତ କଣ୍ଟିଲର ନୀଳମାଧବ ମନ୍ଦିର ଆଭିମୁଖ୍ୟ ରଖିଛନ୍ତି। ସେଠାକାର ମନ୍ଦିରର କଳା ସଂସ୍କୃତି ଆଉ ମନ୍ଦିରର କାରୁକାର୍ଯ୍ୟ କିଭଳି ରହିଛି, ଏହା ସହିତ ମନ୍ଦିର ପରିଚାଳନାକୁ ନେଇ କି କି ବନ୍ଦୋବସ୍ତ ପ୍ରଶାସନିକ ସ୍ତରରେ କରାଯାଇଛି, ଏହି ସ୍ୱତନ୍ତ୍ର ସେବାୟତମାନେ ଆଜି ଯାଇଥିବା ସୂଚନା ଦେଇଛନ୍ତି ଯୁବ ସେବାୟତ ଅଶୋକ କୁମାର ରଣା। ଆଗାମୀ ଦିନରେ ଏହିଭଳି ଭାବେ ଓଡ଼ିଶାରେ ରହିଥିବା ପ୍ରତ୍ୟେକଟି ମନ୍ଦିର ପରିଦର୍ଶନ କରିବେ ବୋଲି ସୂଚନା ମିଳିଛି। ଏହି ସେବାୟତମାନଙ୍କ ପକ୍ଷରୁ ଦାବି ରହିଛି ଯେ ବିଭିନ୍ନ ମଠ ମନ୍ଦିରରେ ଓଡ଼ିଶାର 5 ସଚିବ ଗସ୍ତ କରୁଥିବା ବେଳେ ଏଠାକୁ କେବେ ଦର୍ଶନକୁ ଆସିବେ। କ'ଣ ଆଜି କାର୍ଯ୍ୟକ୍ରମ ରହିଛି, ଆଜି ଆସିଛନ୍ତି ସେବାୟତ ଯୁବ ସେବାୟତ କ'ଣ ଆଜି ପରିଦର୍ଶନ କରିବେ? ଆଜି ଚର୍ଚିକା ମନ୍ଦିରର ଯୁବକ ସେବାୟତମାନେ ଆଜି ଓଡ଼ଗାଁ ଲଡ଼ୁବାବା ଏବଂ ଦେଲେ ମୁଁ ଅନନ୍ତ ରଣା ମା ଚର୍ଚିକା ମନ୍ଦିରର ସେବାୟତ। କ'ଣ କହିବେ ଆଜିର କାର୍ଯ୍ୟକ୍ରମ? ଆଜିର କାର୍ଯ୍ୟକ୍ରମ ବିଷୟ ହେଉଛି ଆମର ପ୍ରଥମ ମୂଳ ଲକ୍ଷ୍ୟ ରହିଲା ଆମ ଯୁବପିଢ଼ିମାନଙ୍କୁ ଏବଂ ଆମର ପରପିଢ଼ିମାନଙ୍କୁ କିଭଳି ଭାବରେ ଧାର୍ମିକ କାର୍ଯ୍ୟରେ ଲିପ୍ତ କରିବା ବା ମନ୍ଦିରର ପରିଚାଳନା ହେଉ, ମନ୍ଦିରର ପୂଜାବିଧି ହେଉ, ରୀତିକ୍ରାନ୍ତି ହେଉ, ସେ ବିଷୟରେ ସେମାନଙ୍କୁ ଜଣାଇବା, ତଥ୍ୟ କିଛି ଆମେ ସଂଗ୍ରହ କରିବା ନିମନ୍ତେ ଆଜି ଓଡ଼ଗାଁ ରଘୁନାଥ ଏବଂ ଆମର ଶରଣକୂଳ ଲଡ଼ୁକେଶ ବାବା ଏବଂ ପରବର୍ତ୍ତୀ ଆମର କଣ୍ଟିଲର ନୀଳମାଧବଙ୍କୁ ଦର୍ଶନ କରି ସେମାନଙ୍କର ମନ୍ଦିରର ପରିଚାଳନା ବିଷୟରେ, ନୀତିକ୍ରାନ୍ତି ବିଷୟରେ ଟିକିଏ ତଦାରଖ କରି ବୁଝିବା ଏବଂ ଆମର ମନ୍ଦିରକୁ ସେହିଭଳି ଭାବରେ ସେହି ଢଙ୍ଗରେ କେମିତି ଆଗକୁ ଡେଭଲପମେଣ୍ଟ ହୋଇପାରିବ ସେଇ ଉଦ୍ଦେଶ୍ୟ ନେଇକି ଆମେ ଏସବୁ ବାହାରିଛୁ, ପ୍ରତ୍ୟେକ ମନ୍ଦିର ପୀଠକୁ ଦର୍ଶନ କରିବା ପାଇଁ ଯେଉଁଗୁଡ଼ାକୁ ସରକାରଙ୍କର ଅନୁକମ୍ପ ଆସୁଛି। ଏବଂ ଆମର ମୂଳ ଲକ୍ଷ୍ୟ ରହିଲା ଆମର ଯେହେତୁ ଚର୍ଚିକା ମନ୍ଦିର କୌଣସି ସରକାରୀ ଅନୁକମ୍ପା ପାଇନାହିଁ ବା ଆମେ ବଞ୍ଚିତ ରହୁଛୁ, ତା'ର ମୂଳ ଲକ୍ଷ୍ୟ ରହୁଛି ଆମେ କିଭଳି ଭାବରେ ଅନୁକମ୍ପା ପାଇବୁ ତାକୁ 5 ସରକାରଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। 5 ସଚିବର ଯିଏ ଅଛନ୍ତି ପାଣ୍ଡିଆନ ସାର୍, ତାଙ୍କୁ ଆମେ ଅନୁରୋଧ କରୁଛୁ ଆମ ଯୁବ ସେବାୟତମାନଙ୍କ ଦ୍ୱାରା ଯେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସେ ଥରେ ଆସନ୍ତୁ, ଆମ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ଆମ ମନ୍ଦିରର ଯେଉଁ ଭୂ ସମ୍ପତ୍ତି ଅଛି ତାକୁ ତଦାରଖ କରନ୍ତୁ ଏବଂ ଆମ ମନ୍ଦିରର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ, ଡେଭଲପମେଣ୍ଟ ହେବ, ସେ ଦିଗରେ ଟିକିଏ ପଦକ୍ଷେପ ନିଅନ୍ତୁ। ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବା ସହିତ 5 ସଚିବଙ୍କୁ ଅନୁରୋଧ କରୁଛୁ, ଆପଣ ଯେତେ ସମ୍ଭବପର ହୋଇପାରୁଛି ଆପଣ ଟିକିଏ ଚର୍ଚିକା ମନ୍ଦିର ଆସନ୍ତୁ ଏବଂ ଆମ ସେବାୟତମାନଙ୍କୁ ଆହୁରି ଆଗକୁ ଯିବା ପାଇଁ ଆମକୁ ଉତ୍ସାହିତ କରିବା ଭଳି ଆମକୁ ଟିକିଏ ସହଯୋଗ କରନ୍ତୁ। ଆଜ୍ଞା, ପରିଚୟଟା ମୋ ନାଁ ସୁଧୀର କୁମାର ରଣା। କହିବେ ଆଜି କିଭଳି କ'ଣ କାର୍ଯ୍ୟକ୍ରମ ରହିଥିଲା ଓ ଆଜି କାମ ପାଇଁ ମନ ବଳେଇଛନ୍ତି ସମସ୍ତେ? ଆଜି ଆମେ ସମସ୍ତେ ଚର୍ଚିକା ମନ୍ଦିରର ଯେଉଁ ଯୁବ ସେବାୟତମାନେ ଅଛନ୍ତି ସେମାନେ ଆଜି ଓଡ଼ିଶାର ପ୍ରମୁଖ ପୀଠଗୁଡ଼ିକୁ ଆଜି ପରିଦର୍ଶନ ପାଇଁ ବାହାରିଛନ୍ତି। ଆମେ ପ୍ରଥମେ ଓଡ଼ଗାଁ ରଘୁନାଥଙ୍କୁ ଦର୍ଶନ କଲୁ, ପରେ ଲଡ଼ୁକେଶ୍ୱର ମହାଦେବଙ୍କୁ ଦର୍ଶନ କରିଛୁ, ଏବେ ନୀଳମାଧବଙ୍କୁ ଯିବାର ଅଛି। ମୁଖ୍ୟତଃ ଆମର ଉଦ୍ଦେଶ୍ୟ ରହିଛି ଏହିସବୁ ମନ୍ଦିରର ପରିଚାଳନା ନୀତିକାନ୍ତି କିପରି ହେଉଛି ତାହାର ତର୍ଜମା କରିବା ଏବଂ କିପରି ପରିମାର୍ଜିତ ହେବ ଆମ ମନ୍ଦିର, କିପରି ତାକୁ ପୁଣି ପରିମାର୍ଜିତ ଆମେ କରିପାରିବୁ, ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏବଂ ଆମେ ଏହି ସମ୍ବନ୍ଧରେ ମଧ୍ୟ ମୁଁ ନିଜେ ଏଠି ଓଡ଼ଗାଁ ରଘୁନାଥଙ୍କ ପୀଠରେ ଯେଉଁ ପରିଚାଳନା ମନ୍ଦିର ଅଛି ତାଙ୍କର ପରିଚାଳନା ସୁପରଭାଇଜର ଜିତୁ ବାବୁଙ୍କ ସହିତ କଥା ହୋଇଥିଲି, ମନ୍ଦିରର କେମିତି ପରିଚାଳନା ହେଉଛି, କିପରି ମନ୍ଦିରକୁ ଇନକମ୍ ଆସୁଛି, କ'ଣ ମନ୍ଦିରର ମୁଖ୍ୟ ଇନକମ୍ ମଧ୍ୟ ବୁଝିଥିଲି। 5 ମାଧ୍ୟମରେ ଯେଉଁ ପ୍ରତି ଓଡ଼ିଶାରେ ପ୍ରତ୍ୟେକ ମନ୍ଦିରର ଉନ୍ନତିକରଣ ହେଉଛି ତାହା କିପରି ହେଉଛି ଏବଂ କାର୍ଯ୍ୟକାରୀ ହେଉଛି ତାହା ଦେଖିବା ଆମର ମୁଖ୍ୟତଃ ଲକ୍ଷ୍ୟ ରହିଛି। ଏବଂ ଆମେ ଏହି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ 5 ସଚିବଙ୍କୁ ଅନୁରୋଧ କରୁଛୁ ସେଥିରେ ଚର୍ଚିକା ମନ୍ଦିର ଆସନ୍ତୁ ଏବଂ ଚର୍ଚିକା ମନ୍ଦିରର ଉନ୍ନତି ପାଇଁ ଟିକିଏ କୌଣସି ପ୍ରକାରେ ସାହାଯ୍ୟ ସହଯୋଗ କରନ୍ତୁ। ଅଶୋକ କୁମାର ରଣା, ଚର୍ଚିକା ମନ୍ଦିର ସେବାୟତ। କୁଆଡ଼େ ଆସିଥିଲେ, କ'ଣ କେମିତି ଦେଖିକି? ଆଜି ଆମେ ଯୁବ ସେବାୟତମାନେ ଚର୍ଚିକା ମନ୍ଦିରରୁ ଆଜି ଆଇକି ପରିଦର୍ଶନ କରିବାକୁ ଓଡ଼ଗାଁ ରଘୁନାଥ ଜୀଉ ମନ୍ଦିର, ଶରଣପୁର ଲଡ଼ୁବାବା ମନ୍ଦିର ଏବଂ କଟିଲ ନୀଳମାଧବ ମନ୍ଦିରରେ ବି ଦର୍ଶନ କରିବାକୁ ଆସିଛୁ। କିଭଳି ରହିଛି ସେଠାକାର ନୀତିକାନ୍ତି ଏବଂ ମନ୍ଦିରର କିଭଳି ଉନ୍ନତିମୂଳକ କାର୍ଯ୍ୟ ହୋଇଛି ତାହା ତଦାରଖ କରିବା ପାଇଁ ଏବଂ ଯୁବ ସେବାୟତମାନେ ଆଜି ଆସିଛନ୍ତି, ସମସ୍ତେ ଆଜି ଏକାଠି ହୋଇ ଆସିଛନ୍ତି, କିଭଳି ଭାବେ ଏହି ମନ୍ଦିରର ପୂଜା ରୀତିକାନ୍ତି ନୀତି ଚାଲିଛି ସେଥିପାଇଁ ଦେଖିବାକୁ ପରିଦର୍ଶନ କରିବାକୁ ଆସିଛୁ। ଆମେ 5 ସଚିବଙ୍କୁ ଏତିକି ଅନୁରୋଧ କରିଛୁ ଯେ କିଭଳି ଚର୍ଚିକା ମନ୍ଦିର ଆସୁ, ଚର୍ଚିକା ମନ୍ଦିରରେ କିଭଳି ଉନ୍ନତି ହେବ ଏବଂ ମନ୍ଦିର କିଭଳି ଡେଭଲପ୍ ହେବ, ଆମେ 5 ସଚିବଙ୍କୁ ଅନୁରୋଧ କରୁଛୁ ତୁରନ୍ତ ମନ୍ଦିର ଆସି ତଦାରଖ କରିବା ପାଇଁ ଆମେ ଯୁବ ସେବାୟତମାନଙ୍କ ତରଫରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ବ୍ୟୁରୋ ରିପୋର୍ଟ ସକାଳ ଖବର।